ଆପଣ ଦେଖନ୍ତୁ ମମିତା କେସ୍ରେ ମମିତାଙ୍କ ବାପା କହିଲେ ଦିବ୍ୟଶଙ୍କର ଯାଉଥିଲେ ସେ କଲେଜକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଝିଅମାନଙ୍କ ସହିତ। ୟାଠୁ ବଡ଼ ସାଙ୍ଘାତିକ ଅଭିଯୋଗ କ'ଣ ହେଇଥାଇପାରେ? ଏବଂ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହେଇଗଲା ସନ୍ଦେହଜନକ ଭାବେ। ତଦନ୍ତ ପରିସରକୁ ଆସିଲେନି ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ ପ୍ରତାପ ଜେନା ମୁଦାଲା ନମ୍ବର 13 ଥିଲେ ମହଙ୍ଗା ଡବଲ ମର୍ଡର କେସ୍ରେ, ଏବଂ ତାଙ୍କ ନାଁରେ ଦଫା 302 ଲାଗିଥିଲା। ପ୍ରଥମ ଚାର୍ଜସିଟ୍ରୁ ନାଁ କାଟିଦେଲା ମହଙ୍ଗା ପୁଲିସ। କୋର୍ଟଙ୍କ ଛାଟ ପଡ଼ିଲା, କୋର୍ଟ କହିଲେ ପୁନଃ ତଦନ୍ତ କର। ଏବଂ ୟା ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ କାବୁଆ ପ୍ରଫୁଲ୍ଲ ବିଶ୍ୱାଳ, ତାହାର ମୃତ୍ୟୁ ହେଉଛି କେଉଁଠି ନା ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଷ୍ଟକ୍ୟାର୍ଡ ପାଖରୁ। ୟାଠୁ ବଡ଼ କଥା କ'ଣ ହେଇପାରେ ଯେ ଯେଉଁଠି ପ୍ରମାଣ ଅଛି ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। କୁଆଡ଼େ ଗଲା ଧର୍ମେନ୍ଦ୍ର ସାହୁଙ୍କ ମୋବାଇଲ? କୁଆଡ଼େ ଗଲା ଅକ୍ଷୟ ବାବୁଙ୍କ ମୋବାଇଲ? ସେ ମୋବାଇଲରେ କ'ଣ ଥିଲା? ଯେଉଁ ଭିଡ଼ିଓ କଥା କହିଥିଲେ ଧର୍ମେନ୍ଦ୍ର ସାହୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ସେ ଭିଡ଼ିଓ କୁଆଡ଼େ ଗଲା? ନା ସବୁ ଡିଲିଟ୍ କରିଦେଇକି ପୁରା ମାମଲାକୁ ରଫାଦଫା କରିବା ପାଇଁ କମିଶନରେଟ୍ ପୁଲିସ ବଡ଼ ଷଡ଼ଯନ୍ତ୍ର କରିଛି। କିନ୍ତୁ ଅର୍ଗସ୍ ଏହି ପ୍ରସଙ୍ଗକୁ ପ୍ରଥମରୁ ଉଠାଇଛି, ବାରବାର ଉଠାଇବ। ଇଏ ନ୍ୟାୟର ଲଢ଼େଇ, ଏବଂ ଏ ନ୍ୟାୟର ଲଢ଼େଇରେ ଜଣଙ୍କର ମୃତ୍ୟୁ ବି ହେଇଛି, ସେ ଆତ୍ମହତ୍ୟା କରିଛନ୍ତି। ତା ପୂର୍ବରୁ ବି ଆତ୍ମହତ୍ୟା ଆଟେମ୍ପ କରିଥିଲେ ଧର୍ମେନ୍ଦ୍ର ସାହୁ, ଏବଂ ସମୀର ଦାସ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ଇଏ ରହସ୍ୟରୁ ପରଦା ହଟିବ କି, ସସ୍ପେନ୍ସରୁ ପରଦା ହଟିବ କି, ନା ଜାଣିଶୁଣି ଚାପିଦେବେ? ଇଏ ସବୁଠୁ ବଡ଼ ପ୍ରଶ୍ନ ସମସ୍ତ।